ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 7 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 22 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5ଟା 22, ସୂର୍ଯ୍ୟାସ୍ତ 6ଟା 24। ଆଜିର ତିଥି ଦ୍ୱାଦଶୀ ପ୍ରାତଃ 7ଟା 6 ପରେ ତ୍ରୟୋଦଶୀ ଏବଂ ନିଶାନ୍ତ 4ଟା 40 ପରେ ଚତୁର୍ଦ୍ଦଶୀ। ତେଣୁ ଆଜି ହେଉଛି ତ୍ରୟସ୍ପର୍ଶ ତିଥି। ଗୋଟିଏ ଦିନରେ ତିନିଗୋଟି ତିଥି ଭୋଗ କଲେ ତାହାକୁ ତ୍ରୟ ତିଥି ଭୋଗ କହନ୍ତି ଏବଂ ସେ ଦିନ ଯଦି କୌଣସି ଦାନ, ହୋମ, ଯଜ୍ଞ କରାଯାଏ, ତାହା ଶୁଭ ଫଳ ଦେଇଥାଏ। ଆଜିର ରାଶି ବୃଷ, 8ଟା 15 ପରେ ମିଥୁନ। ଆଜିର ନକ୍ଷତ୍ର ମୃଗଶିରା, ରାତି 7ଟା 25 ପରେ ଆର୍ଦ୍ରା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦିନ 7ଟା 6 ପୂର୍ବରୁ 2 ପାଦ ଏବଂ 7ଟା 6 ପରେ 1 ପାଦ ପୁଷ୍କର ଦୋଷ ଲାଗିବ। ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ କୋଣରେ ରହିବେ। ଦିନ 7ଟା 6 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆପଣଙ୍କ ଆଜି ତ୍ରୟୋଦଶର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଇ ଏବଂ ମସୁର, ଦିନ 7ଟା 6 ପରେ ବାଇଗଣ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭ ବେଳା ସକାଳ 8ଟା 37ରୁ 10ଟା 35, ଦିନ 1:11ରୁ 1:30, ଅପରାହ୍ନ 4ଟା 46ରୁ 5ଟା 31, ସନ୍ଧ୍ୟା 6ଟା 23ରୁ 7ଟା 6, ରାତି 9ଟା 19ରୁ 11ଟା 31 ଏବଂ ରାତି 1:43ରୁ ରାତି 3ଟା 11। ସେ ସମୟରେ ଯଦି କିଏ ଯାତ୍ରାଦି ଶୁଭକର୍ମ କରାଯାଏ ବା କୌଣସି ଅନୁକୂଳ କରାଯାଏ, ତାହା ନିଶ୍ଚିତ ଶୁଭପ୍ରଦ ହୋଇଥାଏ। ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦିଆଗଲା। ଏବେ 12ଟି ରାଶିରେ ଜନ୍ମିତ ବ୍ୟକ୍ତିଙ୍କର ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ମେଷ ରାଶି 1 1, 2 1 ଏବଂ 3 1, ଏହି ତିନି ନକ୍ଷତ୍ର। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ବ୍ୟାକୁଳ ରହିବ। କାହାକୁ ଅପେକ୍ଷା କରି ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। କିନ୍ତୁ ଅପର ପକ୍ଷରେ ଆଜି ଆପଣଙ୍କର ସମ୍ମାନ ମିଳିବ, ଅର୍ଥ ଲାଭ ହେବ, ସୁଖାଦ୍ୟ ମିଳିବ। ବନ୍ଧୁବର୍ଗରେ ଏବଂ ପରିବାର ବର୍ଗରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ଆପଣ ଆଜି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି ବା ସଭା ସମିତିରେ ସମ୍ମାନିତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ସୁଖ ଏବଂ ସମ୍ମାନ ବୃଦ୍ଧି ହେବ। ଉପରିସ୍ଥ ଅଧିକାରୀ ଆପଣଙ୍କର ପରାମର୍ଶ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଗୋଟି ନକ୍ଷତ୍ର, 3 2, 4 2, 5 2, ଏହି ତିନି ନକ୍ଷତ୍ର। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ ସମୟଟି ଭଲ ସମୟ ଏବଂ ତାପରେ ଆପଣଙ୍କର କାହାକୁ ଦୀର୍ଘ ସମୟ ପ୍ରତୀକ୍ଷା କରି ନିରାଶ ହେବେ। ଆପଣଙ୍କୁ କେହି ଜବାବ ଦେଇ ତାହା ନ ରଖିବା ଫଳରେ ଆପଣ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଦୁର୍ବଳ ଅନୁଭବ କରିବେ। ଆଜି ଆପଣଙ୍କର ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନ ପୂର୍ବବତ୍ ରହିବ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ପୂର୍ବବତ୍ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ପାଇଁ ଆଜି ଦିନଟି ମିଶ୍ରିତ ଫଳ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନି ଗୋଟି ନକ୍ଷତ୍ର, 5 3, 6 3, 7 3, ଏହି ତିନି ନକ୍ଷତ୍ର। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 7ଟା 6 ମଧ୍ୟରେ ଘାତ ତିଥି ରହୁଥିବାରୁ ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ସମୟଟି ସେତେ ଭଲରେ ଯିବ ନାହିଁ। ଆପଣଙ୍କର ଆଜି ଧନ ବ୍ୟୟ ହେବ ଏବଂ କୌଣସି କାର୍ଯ୍ୟରେ ଆପଣ ଆଜି ସଫଳ ହେବେ ନାହିଁ। କିନ୍ତୁ ସନ୍ଧ୍ୟା ପରେ ଆପଣ ଶୁଭ ଫଳ ପାଇବେ ଏବଂ କୌଣସି ଜାଗାରୁ ଶୁଭ ସମାଚାର ମଧ୍ୟ ପାଇବାର ସମ୍ଭାବନା ରହିଛି। ଆପଣ ଆଜି ଦିନଟି ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ତାହେଲେ କିଞ୍ଚିତ ଶୁଭ ଫଳ ପାଇବାର ସମ୍ଭାବନା ରହିଛି। ଅପରପକ୍ଷରେ ଆପଣଙ୍କ ପାରିବାରିକ ଜୀବନ ଭଲ ରହିବ ଏବଂ ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନିଗୋଟି ନକ୍ଷତ୍ର, 7 4, 8 4, 9 4, ଏହି ତିନି ନକ୍ଷତ୍ର। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କର୍ମ ଅନୁଯାୟୀ ଫଳ ପାଇବେ। ଆପଣ ଯଦି ଆଜି ଅଧିକ ପରିଶ୍ରମ କରିବେ, ତାହେଲେ ଅଧିକ ଫଳ ପାଇବେ। ଯଦି କମ୍ ପରିଶ୍ରମ କରିବେ, ତାହେଲେ କମ୍ ଫଳ ପାଇବେ। କିନ୍ତୁ ଆଜି ଆପଣ କୌଣସି ପରିଶ୍ରମ ନିରର୍ଥକ ଯିବ ନାହିଁ। ଆଜି ଆପଣଙ୍କର କୌଣସି ଜାଗାରେ ଯଦି ଅର୍ଥ ଗ୍ରହଣ କରିବାର ସମ୍ଭାବନା ଅଛି ବା ଅର୍ଥ ଚିନ୍ତା କରୁଛନ୍ତି, ଆଜି ଦିନରେ ଆପଣ ତାହା କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଆପଣଙ୍କର ଆଜି କାହାଠାରୁ ଯଦି ପଇସା ବାକି ଥାଏ, ତାହେଲେ ପ୍ରାପ୍ତି ହେବ। ଆଜି ଆପଣଙ୍କ ସୁଖାଦ୍ୟ ମିଳିବ ଏବଂ ନୂତନ ବସ୍ତ୍ର ଭୂଷଣ ପିନ୍ଧିବାର ସମ୍ଭାବନା ରହିଛି। ଆଜି ଆପଣ ଯଦି ଭୂମି ସମ୍ପର୍କୀୟ କୌଣସି କିଣାକିଣିର ସମ୍ଭାବନା ଥାଏ, ତାହେଲେ ଆଜି ଆପଣ ସେ ସମ୍ପର୍କରେ ଆଗେଇଲେ ଶୁଭଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନି ଗୋଟି ନକ୍ଷତ୍ର, 10 5, 11 5, 12 5, ଏହି ତିନି ନକ୍ଷତ୍ର। ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ସୂର୍ଯ୍ୟାର୍ଘ୍ୟ ଦେଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ କ୍ଲେଶ ଅନୁଭବ କରିବେ, ଶରୀର ପୀଡ଼ା ହେବ। ଆଜି ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣଙ୍କର ଘରେ ସନ୍ତାନ ବର୍ଗରେ ବା ପତ୍ନୀଙ୍କ ଠାରୁ ପ୍ରତ୍ୟୁତ୍ତର ପାଇବାର ସମ୍ଭାବନା ରହିଥିବାରୁ କଥାରେ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6, ଏହି ତିନି ନକ୍ଷତ୍ର। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଯେତିକି ଭଲ, ସେତିକି ମଧ୍ୟ ମନ୍ଦ। ଆଜି ଆପଣଙ୍କର କୌଣସି ପରିଚିତ ଲୋକ ସହ ଶତ୍ରୁତା ହୋଇପାରେ ଏବଂ କୌଣସି ଆଗରୁ କଳହ ଥିବା ଲୋକ ସହିତ ତାହା ସମାଧାନ ହୋଇକି ମିତ୍ରତା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଯେଉଁଠୁ ଆୟ ପାଇବା, ପଇସା ପାଇବାର ଥିବ, ପଇସା ମିଳିବ ନାହିଁ। କିନ୍ତୁ ଯେଉଁ ଦିଗରୁ ଆଶା କରି ନଥିବେ, ସେ ଦିଗରୁ ଆଜି ଆପଣ ନିଶ୍ଚିତ ଭାବରେ କିଛି ଅର୍ଥ ଲାଭ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସେମିତି ଠିକ୍ ସେହିପରି ଯେଉଁଭଳି ଭାବରେ ଆପଣ କାର୍ଯ୍ୟ କରିବେ, ସେଇଭଳି ଭାବରେ ଫଳ ପାଇବେ। ତେଣୁ ନିଜକୁ ସଂଯତ କରି କାର୍ଯ୍ୟ କରନ୍ତୁ, ଆପଣ ପାଇଁ ତାହା ସୁଖପ୍ରଦ ହେବ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ କାହାକୁ ଧାର ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କାହା ପାଇଁ ମାନି ଜାମିନ ଆଜି ଆପଣ ରୁହନ୍ତୁ ନାହିଁ। ଆଜି ଆପଣ ପାଇଁ ତାହା ଶୁଭପ୍ରଦ ହେବ ନାହିଁ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର, 14 7, 15 7, 16 7, ଏହି ତିନି ନକ୍ଷତ୍ର। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 5ଟା 2 ପରେ ଘାତ ତିଥି ରହୁଥିବାରୁ ଆପଣ ଆଜି ସୂର୍ଯ୍ୟ ପୂର୍ବରୁ ବା ସନ୍ଧ୍ୟା 7ଟା 2 ପୂର୍ବରୁ ଅନେକ ସଫଳତା ପାଇଯିବେ। ଦାମ୍ପତ୍ୟ ସୁଖ, ସନ୍ତାନ ବର୍ଗରେ ଉନ୍ନତି, କାର୍ଯ୍ୟାଳୟରେ ସହଯୋଗ, ପାଖ ପଡ଼ୋଶୀରେ ଉନ୍ନତି ଏବଂ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ବିଶେଷତଃ ଆଜି ଆପଣ କୌଣସି ପ୍ରସାଧନ ସାମଗ୍ରୀ ଅଧିକ ପରିମାଣରେ କିଣିବାର ସମ୍ଭାବନା ରହିଛି ବା ନୂତନ ବସ୍ତ୍ର ମଧ୍ୟ କିଣିପାରନ୍ତି। ଯଦି ଆପଣ ଆଜି ସ୍ୱର୍ଣ୍ଣ ବା ଭୂମି ସମ୍ପର୍କରେ କିଣା ବିକା କିଣା ସମ୍ପର୍କରେ ଆଲୋଚନା କରିବାର ଥାଏ, ତାହେଲେ ତାହା ସନ୍ଧ୍ୟା ପୂର୍ବରୁ କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର, 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଥିବାରୁ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ସମସ୍ତ ଶତ୍ରୁ ପରାସ୍ତ ହେବେ। ଆପଣଙ୍କର କୌଣସି ପ୍ରକାର ଯାହା ସାଙ୍ଗେ ଗୋଟେ କଳହ ବା ଅପମାନ ଦୀର୍ଘ ଦିନ ଧରି ଥାଏ, ଆଜି ତାହା ସମାଧାନ ହୋଇଯିବ। ଆପଣଙ୍କର ଆଜି ଦିନଟି ଏପରି ଭାବରେ କଟିବ ଯେ ଆପଣ ଯାହା ଯେଉଁଟା ଆଶା କରିନଥିବେ, ଆଜି ଆପଣ ସେଇଭଳି ଫଳ ପାଇବେ। ଆପଣଙ୍କର ସୁଖାଦ୍ୟ ମିଳିବ। ଆପଣଙ୍କର ହଠାତ୍ କୌଣସି ନୂତନ ବନ୍ଧୁ ଆପଣଙ୍କ ସହ ଯୋଗାଯୋଗ କରିବେ ଏବଂ କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆପଣ ଆଜି ଆର୍ଥିକ ବା ବାଚନିକ ସହାୟତା ପାଇବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ ସହଯୋଗୀମାନେ ନିଶ୍ଚିତ ସହଯୋଗ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19 9, 20 9, 21 9, ଏହି ତିନି ନକ୍ଷତ୍ର। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର, ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ ଘାତ ତିଥି ସର୍ବ ଏବଂ ଚନ୍ଦ୍ର ଭଲରେ ନଥିବାରୁ ଆପଣଙ୍କର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନିହାତି ଭାବରେ ବେଳା ବହୁତ ଖରାପ ଅଛି। ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ତାହା ପୂର୍ବରୁ ଆପଣଙ୍କର ଅର୍ଥ ଅଧିକ ବ୍ୟୟ ହୋଇଯିବ, ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଯିବ। ଆପଣଙ୍କର କୌଣସି ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିପାରେ ବା ଓକିଲଙ୍କର ମଧ୍ୟ ପରାମର୍ଶ ନେବାକୁ ପଡ଼ିପାରେ, ଯେଉଁ ବାବଦରେ ନିଶ୍ଚିତ ଭାବରେ ଆପଣଙ୍କ ଅର୍ଥ ଖର୍ଚ୍ଚ ହେବ ଏବଂ ଆପଣଙ୍କୁ ମନସ୍ତାପ କରାଇବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ କୌଣସି ନଥି ସ୍ଥାନାନ୍ତର ହୋଇଯିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଯେଉଁ ନଥିରେ ଆପଣ କାର୍ଯ୍ୟ କରୁଛନ୍ତି ତାହାକୁ ଅତି ସତର୍କତା ସହିତ ନ କଲେ କୌଣସି ତ୍ରୁଟି ହେବାର ସମ୍ଭାବନା ରହିଛି। ଆଜି ଆପଣ ପାଖ ପଡ଼ୋଶୀ, ସନ୍ତାନ ଏବଂ ପତିପତ୍ନୀଙ୍କ ସହ ମାନ ମନାନ୍ତର ହେବାର ସମ୍ଭାବନା ମଧ୍ୟ ରହିଛି। ଦିନଟି ଆଜି ଆପଣଙ୍କର ଭଲରେ ନଥିବାରୁ ଆପଣ ସୂର୍ଯ୍ୟାସ୍ତ ବିଶେଷତଃ ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ନିଜକୁ ସଂଯତ କରିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଆପଣଙ୍କର ଆଜି ଦିନରେ କଳହ, ମାନ ଅପମାନ ସବୁ ଆପଣଙ୍କ ଆଜି ପାଇବାର ସମ୍ଭାବନା ରହିଥିବା ବେଳେ ସନ୍ଧ୍ୟା ପରେ ତାହା ଆଉ ଟିକେ ବଢ଼ିଯିବ। ତେଣୁ ଆପଣଙ୍କର ଯଦି କଥାରେ ବାକ୍ ସଂଯମତା ନ ରଖନ୍ତି ଆପଣ ଆଜି ଅପଦସ୍ଥ ଅପମାନିତ ନିଶ୍ଚିତ ହେବେ। ଆପଣଙ୍କର ଗୋଟେ କାହା କୌଣସି ନିଜ ଲୋକ ସହିତ କଳହ ହେବ ଏବଂ ଆପଣଙ୍କର ତା ଏତେ ଉଗ୍ର ଧାରଣ କରିବ ଯେ ଯାହାକି ଆପଣଙ୍କ ମନସ୍ତାପର କାରଣ ହେବ। ପତ୍ନୀଙ୍କ ସହ ବିରୋଧାଭାସ, ସନ୍ତାନଙ୍କ ଠାରୁ ପ୍ରତ୍ୟୁତ୍ତର ପ୍ରାପ୍ତି ଏବଂ କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ଠାରୁ ଅସହଯୋଗ ଆପଣ ମନକୁ ଆଜି ବହୁତ ଭରାକ୍ରାନ୍ତ କରିବ ଏବଂ ରାତିରେ କୌଣସି ଦୁଃସମ୍ବାଦ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଗୋଟି ନକ୍ଷତ୍ର 23/11, 24/11, 25/11 ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ କୌଣସି ଶୁଭ ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। 7ଟି କଳା ଅପରାଜିତା ଫୁଲ ଦେଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ମାନ ସମ୍ମାନ ଯଶ ସବୁକିଛି ପାଇବେ। ଆପଣଙ୍କର ଯାହା ଚାଲି ଆସିଛି ସେଇ ନୀତିରେ ଯଦି ଆପଣ ରହିବେ ତାହେଲେ ପୂର୍ବଠାରୁ ଅଧିକ ସମ୍ମାନିତ ହେବେ। କୌଣସି ନୂତନ କାର୍ଯ୍ୟରେ ଯଦି ଆପଣ ହାତ ଦିଅନ୍ତି ତାହେଲେ ମଧ୍ୟ ଆଜି ତାହା ସଫଳ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କୌଣସି ସମ୍ପର୍କ ହାନି ହୋଇଥିବା ବନ୍ଧୁ ସହ ସମ୍ପର୍କ ମଧ୍ୟ ପୁନଃ ପ୍ରତିଷ୍ଠା ହେବ ଏବଂ ଆପଣଙ୍କର ଉପରିସ୍ଥ ଅଧିକାରୀ ଆପଣଙ୍କ ଠାରୁ ପରାମର୍ଶ ଲୋଡ଼ିବେ ଏବଂ ଯଦି ଆପଣଙ୍କ କୌଣସି କାହା ଉପରେ ଅର୍ଥ ବାକି ଥାଏ ତାହା ଆଜି ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି 3 ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନରେ ବ୍ୟାକୁଳତା ଭରି ରହିବ। ଆଜି ଆପଣଙ୍କ ଘାତବାର ଆପଣଙ୍କ ମନକୁ ଅଧିକ ବ୍ୟାକୁଳିତ କରାଇବ। କେହି ବନ୍ଧୁ ଆପଣଙ୍କୁ କୌଣସି ପ୍ରକାର ଭରସା ଦେଇ ନ ରଖିବାର ଫଳରେ ଆପଣଙ୍କର ମନ ଅସ୍ଥିର ହେବ ଏବଂ ଆପଣ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ କୌଣସି ତ୍ରୁଟି କରିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରହିବା ଉଚିତ। ଆଜି ଆପଣଙ୍କର ବନ୍ଧୁ ବାନ୍ଧବଙ୍କ ପାଖରେ କୌଣସି ଦ୍ରବ୍ୟ ଦୀର୍ଘଦିନ ଧରି ରହିଯିବା ଦ୍ୱାରା ଆପଣଙ୍କର ଯେଉଁ ମନସ୍ତାପ ହୋଇଥିଲା ତାହା କିଛି ମାତ୍ରାରେ ଲାଘବ ହେବ। ଆପଣ ସେ ଜିନିଷ ଆଜି ଫେରି ପାଇବେ। ଆପଣଙ୍କର ଆଜି ନୂତନ ବସ୍ତ୍ର ବା ଆଭୂଷଣ ପ୍ରାପ୍ତି ଯୋଗ ରହିଥିଲେ ମଧ୍ୟ ତାହା ଆପଣ ଆଜି ଭୋଗ କରିପାରିବେ ନାହିଁ ଏବଂ ତାହା ସ୍ଥଗିତ ରହିବ। ବର୍ତ୍ତମାନ ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ଆପଣଙ୍କୁ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ବ୍ୟକ୍ତିମାନଙ୍କର ଆଜି କିଭଳି କଟିବ ତାର ସୂଚନା ଦିଆଗଲା। ଆପଣଙ୍କ ସଙ୍ଗେ ଦେଖା ହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।